ବନ୍ଧୁ, ଥରେ ଗୋଟିଏ ଗାତରେ ଏକ ସୁନା ମୁଦିଟିଏ ଖସି ପଡ଼ିଥିଲା ତ ତାହାକୁ ଆଣିବା ପାଇଁ ଜଣ ଜଣ କରି 100 ଜଣ ହାତ ପୁରାଇଲେ ଆଉ ବିଫଳ ମଧ୍ୟ ହେଲେ। ଆଉ ସମସ୍ତଙ୍କୁ ପଚରାଗଲା ଯେ କାହିଁକି ବିଫଳ ହେଲ ଆଉ ସୁନା ମୁଦିଟିକୁ ଆଣିପାରିଲ ନାହିଁ? ତାପରେ 99 ଲୋକ କହିଲେ, ଗାତଟି ବହୁତ ଲମ୍ବା ଥିଲା, ବହୁତ ଗଭୀର ଥିଲା, ଯାହାଦ୍ୱାରା ଆମ ହାତ ପାଇପାରିଲା ନାହିଁ। କିନ୍ତୁ ତା ମଧ୍ୟରେ ଜଣେ ଲୋକ କହିଲା ଯେ ମୋ ହାତଟି ବହୁତ ଛୋଟ ଥିଲା ଯେ ସୁନାମୁଦି ପାଖକୁ ପହଞ୍ଚି ପାରିଲା ନାହିଁ। ମୁଁ ଆଉ ଟିକେ ଚେଷ୍ଟା କରିଥିଲେ ହୁଏତ ପାରିଥାନ୍ତି। ଏହି କଥାଟି କହିବାର କାରଣ ହେଲା ଯେ 99 ଜଣ ଲୋକ ଗାତକୁ ଦୋଷ ଦେଲା ବେଳେ ଜଣେ ଲୋକ ନିଜକୁ ଦୋଷ ଦେଉଥିଲା। ବନ୍ଧୁ, ଏ ସମାଜରେ ଏମିତି ଘଟିଥାଏ। ପ୍ରତ୍ୟେକ ସମୟରେ ଆମେ ମିଶୁଥିବା, ଭେଟୁଥିବା ଲୋକମାନଙ୍କ ମଧ୍ୟରେ 99 ଭାଗ ଲୋକ ଯେମିତିକି ଅନ୍ୟକୁ ଦୋଷ ଦେଇଥାନ୍ତି, ପ୍ରତ୍ୟେକ କଥାରେ ନିଜ ଉପରୁ ଦୋଷ ଛଡ଼ାଇ ଅନ୍ୟ ଉପରେ ଦୋଷ ଲଦି ଦିଅନ୍ତି, ଯାହାଦ୍ୱାରା ସେମାନେ ସେଇଠି ଅଟକି ଯାଆନ୍ତି ଆଉ ଆଗକୁ ଯାଇପାରନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି, ଯେଉଁ ଏକ ଭାଗ ଲୋକ ନିଜକୁ ଦୋଷ ଦିଅନ୍ତି, ସେ ନିଜକୁ କିଛି ବଦଳିବାକୁ ଚାହିଁଥାନ୍ତି, ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ସେ ନିଜକୁ ଦୋଷ ଦିଅନ୍ତି, ଯାହାଦ୍ୱାରା ସେ ବହୁତ ଆଗକୁ ଆଗକୁ ବଢ଼ିପାରନ୍ତି।